ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜି ଦିନର ତିଥି ନକ୍ଷେତ୍ର କ'ଣ କହୁଛି ଆଜି ହେଉଛି ଏକୋଇଶ ମାର୍ଚ୍ଚ ଦୁଇହଜାର ତେଇଶ ମଙ୍ଗଳବାର ଚୈତ୍ର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ରାତ୍ରି ଦଶଟା ବାଜି ବାଉନ ମିନିଟ୍ ପରଠାରୁ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ଏବଂ ମିନ ସାତ ଦିନ ଆଜିର ସୂର୍ଯ୍ୟୋଦୟ ସମୟ ସକାଳ ପାଞ୍ଚଟା ବାଜି ପଚାଶ ମିନିଟ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା ପାଞ୍ଚଟା ବାଜି ଅଠାବନ ମିନିଟ୍ ଆଜି ଦିନର ଶୁଭ ସମୟ ହେଉଛି ସକାଳ ନଅଟା ବାଜି ଷୋହଳ ମିନିଟରୁ ଆରମ୍ଭ ହୋଇ ଦିନ ଗୋଟାଏ ବାଜି ଛୟାଳିଶ ମିନିଟ୍ ପର୍ଯ୍ୟନ୍ତ ରହୁଛି ଏହି ସମୟ ସୀମା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ ମଙ୍ଗଳବାର ଆଜି ହେଉଛି ମକର ରାଶିର ଘାତ ବାର ଏବଂ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ମଙ୍ଗଳବାର ଆଜି ତେଲ ଓ ମାଛ ମାଂସ ଭକ୍ଷଣ ନିଷେଧ ଏବଂ ରାତ୍ରି ଦଶଟା ବାଜି ବାଉନ ମିନିଟ୍ ପରଠାରୁ ପାଣିକଖାରୁ ଭକ୍ଷଣ ନିଷେଧ ତାପରେ ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ ବାର ଗୋଟି ରାଶି ରହିଛନ୍ତି ଆଉ ଏହି ବାରଟି ରାଶିମାନଙ୍କ ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କିପରି ରହିବ ଆମେ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶଉଛି ପ୍ରଥମେ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଆପଣମାନଙ୍କର ଆର୍ଥିକ କାରବାରରେ ଭଲ ଲାଭ ମିଳିବ ରୋଗ ମୁକ୍ତି ଋଣ ସୂତ୍ରରେ ବା ବକେୟା ଅର୍ଥପ୍ରାପ୍ତି ଆଦି ଘଟିପାରେ କିଛି ସମୟ ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ ପାଇବା ଦ୍ୱାରା ଆପଣମାନଙ୍କର ମନ ଆଶ୍ୱସ୍ତି ଅନୁଭବ କରିବ ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆପଣମାନେ ନିଜର ଅନ୍ୟ କାର୍ଯ୍ୟଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ସମର୍ଥ ହେବେ ଆଜି ଆପଣମାନଙ୍କୁ ପରିଶ୍ରମ ଅନୁଯାୟୀ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲାଗି ବହୁତ ପରିଶ୍ରମ କରିବା ପାଇଁ ପଡ଼ିପାରେ ଆଜି ବୃଥା ବିବାଦ ବୃଥା କଳିଝଗଡ଼ା ମାଲି ମକଦ୍ଦମା ଭିତରେ ନ ପଶିବା ବିଜ୍ଞତାର ପରିଚୟ ଅଟେ କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୋଇବାର ପରିଶ୍ରମ ମଧ୍ୟ କରନ୍ତୁ ନାହିଁ ନିଜର ଇଗୋକୁ ନିଜର ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଯାହାଦ୍ୱାରା କି ଆପଣମାନେ ଆଜି ଅପମାନିତ ହେବାରୁ ରକ୍ଷା ପାଇପାରିବେ ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆଜି ଆପଣମାନେ ଫଳ ପାଇବେ ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ଆଜି ଆପଣମାନଙ୍କର ଅତି ସୁରୁଖୁରୁରେ ହୋଇଯିବ ଚାକିରୀ କରୁଥିବା ଲୋକମାନଙ୍କୁ ଛୁଟି ସମୟରେ ମଧ୍ୟ ଆଜି ଅଧିକ କାର୍ଯ୍ୟ କରିବା ପାଇଁ ପଡ଼ିପାରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବିଷୟରେ আজি চিন্তা করা পড়েপায় আজ চাপ যোগ মাংসপেশীয় ভাল যন্ত্রণা মান দেখা তেণু আজ আপনার ব্যাায়াম ও ধ্যানরে কিছু সময় বিতা দেখে নিশ্চিন্ত ভাবে মানসিক শা্তিপারে আজ আপনার আপনার পিতামতা এবং গুরুজন মানু প্রণামাটিভ করুন দেখবে আজের দিনটি আপনার নিশ্চিত রূপে ভালো কটাব ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଆପଣମାନଙ୍କର କୌଣସି କାମ ସରିଯିବା ଫଳରେ ଆଜି ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ଆପଣମାନେ ଆଜି ଅଧିକ ସମୟ ଆରାମ ଲାଭ କରିପାରିବେ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳ ହେବେ ଏବଂ ମାନସମ୍ମାନ ଆଦି ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ ଗାଡ଼ି ଓ ଜମି ଭଳି କେତେକ ମୂଲ୍ୟବାନ ବସ୍ତୁ ଆଜି ଆପଣମାନେ କିଣାକିଣି କରିପାରନ୍ତି ଏଥିରେ କୌଣସି ବାଧା ଆସିବ ନାହିଁ ନିଜର ଥିବା କୌଣସି ଏକ ବଡ଼ କଷ୍ଟକୁ ଜଣେ ମହତ୍ଵପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ ଯାହାକି ସେହି ବ୍ୟକ୍ତି ଆପଣମାନଙ୍କର କିଛିଟା ସହାୟତା କରିପାରିବେ ପରିବାରରେ କେହି ଜଣେ ଲୋକ ଆଜି ଆପଣମାନଙ୍କୁ କଷ୍ଟ ଦେଇପାରନ୍ତି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ମହିଳାମାନେ ନିଜ ଶରୀରର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ প্রেম মামলার আজ দিনটি পাই বহুত ভাল রয়েছে তেণু আপনার নিজের প্রেম সম্পর্ক বিষয় ঘর লোক সহিত আলোচনা করে এবং আগুক বড়িপে যা ভবিষ্যতের ববাহর রূপরেখে আজ নিজর মনকে কেহি জনে কষ্ট দেণু কাহ সহ কথা সময় জগি রখি করে কথাবার্তা হওয়া চেষ্টা করত আজ আপনার গরিব লোক ଆପଣମାନଙ୍କର ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସହାୟତା କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳମୟ ହେବ ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଆପଣମାନଙ୍କର ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ ମାତା ଓ ପିତା ଦୁହେଁ ପିଲାମାନଙ୍କର ଧ୍ୟାନ ରଖିବା ଉଚିତ ନଚେତ୍ ପିଲାମାନେ ଆଜି ବିଗିଡ଼ି ଯାଇପାରନ୍ତି ବ୍ୟବସାୟରେ ନିଜର ଥିବା ସାଙ୍ଗମାନଙ୍କ ପାଖରୁ ସହାୟତା ମିଳିପାରେ ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ସମସ୍ତେ ଆଜି ଆପଣମାନଙ୍କ ଉପରେ ବହୁତ ଖୁସି ରହିବେ ଆପଣ ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଥାନ୍ତି ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ଭଲରେ କଟିବ আজি কোশে ক্ষেত্র অচানক ভাবে ধন মিলার সম্ভাবনা রয়েছে সরকারি চাকি করে বহুত ভাল দিন কাটবে বহুত ভাল লাভ হবে কড়া হবার রয়েছে তেণু আজ আপনার কথাবার্তা করা টিকে জগি রখি করে কথাবার্তা করা চেষ্টা করত যাদার কি আপনার আজি অপমানিত হবু রক্ষা বিবাহিত লোক আজি। ଜୀବନସାଥୀଙ୍କ ସହିତ କୌଣସି ନୂତନ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ କିଛି ସମୟ ଆନନ୍ଦ ଉଲ୍ଲାସରେ ବିତାଇ ପାରନ୍ତି ଆଜି ଆପଣମାନେ ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜି ଦିନର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଉତ୍ତମ ପାନଭୋଜନରେ অপ্যায়িত হেবে বস্ত্র আভূষণ প্রা্তি ও বন্ধুমি যোগ রয়েছে কিন্তু আপনার কলহ মামদমা দূরযাত্রা যানবাহন এবং পশুক্রয় আদিপা সময় অনুকূল নুহে তেণু আপনার আজ এইসব কাজঠার দূরের রুহু দেখে আপনার নিশ্চিত রূপে মঙ্গল হব আপনার প্রত্যেক কার্য যদি যোজনাবদ্ধ উপায় তে সফলতা সুনিশ্চিত ভাবে କୌଣସି ଜିନିଷ ଉପରେ କେବେ ହେଲେ ଆଜି ଟେନସନ୍ ନିଅନ୍ତୁ ନାହିଁ ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକରାତ୍ମକ ପ୍ରଭାବ ପକାଇବ ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ କାରଣ ତାହା ଶିକ୍ଷାରେ ବାଧା ସୃଷ୍ଟି କରିପାରେ ବ୍ୟବସାୟୀମାନେ ଆଜି ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବେ କିଛି ନକରାତ୍ମକ ପ୍ରଭୃତିର ଲୋକମାନେ ଆପଣମାନଙ୍କ ବିରୋଧରେ କୌଣସି ଏକ ଷଡ଼ଯନ୍ତ୍ର ରଚିବା ପାଇଁ ଚେଷ୍ଟା କରିପାରନ୍ତି ତେଣୁ ଆପଣମାନେ ଏଥିପ୍ରତି ସଜାଗ ରୁହନ୍ତୁ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କିଛିଟା ବାଦ ବିବାଦ ଦେଖାଦେଇପାରେ ଏହା ପରିବାର ଉପରେ ମଧ୍ୟ କିଛିଟା ଖରାପ ପ୍ରଭାବ ପକାଇପାରେ ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଅଛି ଆଜି ଆପଣମାନଙ୍କର ପାଦ ଫୁଲିଯିବା ବା ପାଦରେ ଯନ୍ତ୍ରଣା ହେବା ଭଳି କିଛିଟା ସମସ୍ୟା ଦେଖାଦେଇପାରେ ତେଣୁ ଆଜି ଆପଣମାନେ ସମୟ ସମୟ ବ୍ୟବଧାନରେ କିଛି ସମୟ ବିଶ୍ରାମ ନେବା ଆବଶ୍ୟକ ତେବେ ଆଜି ଆପଣମାନେ ଆପଣମାନଙ୍କର ସାମର୍ଥ୍ୟ ଅନୁଯାୟୀ କୌଣସି ଦୁଃଖୀୟ ଦରିଦ୍ର ଲୋକମାନଙ୍କୁ କିଛିଟା ଆର୍ଥିକ ସହାୟତା କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଆପଣମାନଙ୍କୁ ବହୁତ ସମୟ ମିଳିବ କିନ୍ତୁ ଆପଣମାନେ ସେହି ସମୟକୁ ଠିକ୍ ଭାବରେ ଉପଯୋଗ କରିପାରିବେ ନାହିଁ କେହି ଜଣେ ଆଜି ଆପଣଙ୍କୁ ସହାୟତାର ହାତ ବଢ଼ାଇ ପାରନ୍ତି ତେଣୁ ଆପଣ ଏହି ସୁଯୋଗକୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ କାରଣ ସେଥିରେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି ପୁରୁଣା ବନ୍ଧୁମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ କାର୍ଯ୍ୟରଭାର ବଢ଼ିବା ହେତୁ ମନରେ ଚିନ୍ତା ଲାଗି ରହିବ ଟଙ୍କା ଦେବା ଓ ନେବାରେ ସତର୍କତା ଅବଲମ୍ବନ କରନ୍ତୁ କାରଣ ଆଜି ଦିଆଯାଇଥିବା ଟଙ୍କା ଫେରସ୍ତ ମିଳିବା ବହୁତ କଷ୍ଟକର ହୋଇପାରେ ଆଜି ହଠାତ୍ କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି ଆଜି ଆପଣମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଅସୁବିଧା ଦେଖାଦେଇପାରେ ତେଣୁ ଆପଣମାନେ ଆଜି ଆପଣଙ୍କର ପିତାମାତାଙ୍କର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ ଆଜି ଆପଣମାନେ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଚନ୍ଦନ ଅର୍ପଣ କରି ଆଜିର ଦିନ ଚର୍ଚ୍ଚାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା କନ୍ୟାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆପଣଙ୍କୁ ଆଜି କିଛି ବହୁତ ବଡ଼ ଖୁସି ଖବର ମିଳିପାରେ ଚାକିରି କରୁଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ ଏବଂ ଉପର ଅଫିସରଙ୍କର ସହଯୋଗ ଫଳରେ କାର୍ଯ୍ୟରଭାର ଟିକିଏ କମିଯିବ ଆଜିର ଦିନଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲରେ କାଟିବେ ପୂର୍ବରୁ କରାଯାଇଥିବା ଉପାୟରେ ଏବେ ଆପଣଙ୍କୁ ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ ব্যবসায় আরম্ভে আজ আপনার আরিব আপনার বহুত ভাল দিন অটে ঘরে কিছুটা ছোটমোট অসুবিধা দেখা কিন্তু কিছু বড় অসুবিধা হওয়ার সম্ভাবনা না আজ আপনার কোশে ছোট রাগন্তু কেবেগুঁ ধৈর্য ধরে কাজ করা করুন নচে সব কাম ভুল হয়ে যার যথেষ্ট সম্ভাবনা রয়েছে আজ আপনার ঘর অতিথি আসার এখন সুস্বাদু ভোজৰ যোগ ৰ আজি আপোনাৰ যান বাহন চলাই সময়তে সতৰ্কতা অৱলম্বন কৰোঁ দেখিব কোনো প্ৰকাৰ দুৰ্ঘটনা হ'ব নাই সন্ধিয়া সময়ৰে কোনো বন্ধু সৈতে ভেট বা দেখা চাক্ষা হৈপাৰে আপোনাৰ অধিক টকা খৰ্চ হৈপাৰে তুমি আপোনাৰ টকা খৰ্চ কৰিব সময় দেখিচাহি খৰ্চ কৰিবা কৰোঁ আজি আপোনাৰ গাড়ী ৰুুড় খাই ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ବ୍ୟବସାୟରେ ଭଲ କରିବା ଫଳରେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୋଇପାରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ କାର୍ଯ୍ୟରବାର ଅଧିକ ରହିବ ହେଲେ ଆପଣମାନେ ନିଜର ଦକ୍ଷତା ବଳରେ ସବୁ କାମକୁ ବହୁତ ସହଜରେ ସମ୍ପନ୍ନ କରିପାରିବେ ଆଜି ଆପଣମାନେ କାହାର ସାହାଯ୍ୟ ମାଗିପାରନ୍ତି ହେଲେ ସେହି ବ୍ୟକ୍ତି ମନା କରିବା ଫଳରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ କିନ୍ତୁ ଆପଣ ବିଚଳିତ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପ୍ରୟାସ କରନ୍ତୁ ଦେଖିବେ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ ନକରାତ୍ମକ ଶକ୍ତିଠାରୁ ନିଜକୁ ଦୂରରେ ରଖନ୍ତୁ ନଚେତ୍ ଏହା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ ଆଜି କୌଣସି କାର୍ଯ୍ୟକୁ ନେଇ আপন মানকৰ মন বিচলিত ৰহিব পাৰে আজি কোনসী খুশি খবৰ পাইবা ফলৰে ঘৰে হসৰ লহৰি খেলিচিব ও বহুত শান্তিৰ মধ্য অনুভৱ কৰিবে যে कोणসী কাম কৰন্ত না কাহকি আজি আপন সেইtire সফলতা নিশ্চিতভাৱৰে পাইবে স্বাস্থ্য অৱস্থাত কিছিটা পৰিৱৰ্তন আসি পারে তেণু নিজৰ স্বাস্থ্যৰ বিশেষভাৱৰে যত্ন নেবা পাই চেষ্টা কৰন্ত আজি কোনসী কথা কো নাই কিছি সমস্যাৰে পঢ়ি পৰন্তি কিন্তু নিজৰ বুদ্ধিমতা কাৰণৰু এই সমস্যা ଆପଣମାନଙ୍କ ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ପକାଇ ପାରିବ ନାହିଁ ବୈବାହିକ ଲୋକମାନଙ୍କ ଜୀବନ ଆଜି ବହୁତ ଆନନ୍ଦ ଉଲ୍ଲାସରେ କଟିବ ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରି ଆଜିର ଦିନ ଚର୍ଯ୍ୟାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା ବିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଆପଣମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବ କାର୍ଯ୍ୟରେ ସୁଧାର ଆସିପାରେ କେହି ଜଣେ ଆପଣଙ୍କୁ ଏକ ଭଲ ଉପାୟ କହିବା ଫଳରେ ଆପଣଙ୍କୁ ସେହି ଉପାୟଟି ବହୁତ ଭଲ ଲାଗିବ ଏବଂ ଆପଣ ସେହି ଉପାୟ କରିବା ଫଳରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ ଆଜି କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି ଏବଂ କିଛିଟା ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇପାରନ୍ତି ଆଜି କାହା ସାଙ୍ଗରେ ବାଦ ବିବାଦ ବଢ଼ିପାରେ ଏବଂ ପରିବାରରେ କାହା ସାଙ୍ଗରେ ମତଭେଦ ମଧ୍ୟ ଦେଖାଦେଇପାରେ ତେଣୁ ଆପଣମାନେ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଯାହାଦ୍ୱାରା ଆପଣମାନେ ଅପମାନ ହେବାରୁ ରକ୍ଷା ପାଇପାରିବେ ଆଜି କିଛି ନୂଆ ଦାୟିତ୍ୱ ନେଇପାରନ୍ତି ଏବଂ ଏହା ଭବିଷ୍ୟତରେ ବହୁତ ଲାଭପ୍ରଦ ପ୍ରମାଣିତ ରହିବ ନେଇଥିବା ନିଷ୍ପତ୍ତି ଆଜି ଆପଣମାନଙ୍କ ପାଇଁ ସକାରାତ୍ମକ ରହିବ ଆପଣମାନଙ୍କର ସାମ୍ନାରେ ଆଜି ବହୁତ ଅସୁବିଧା ଆସିବ କିନ୍ତୁ ନିଜର ଦକ୍ଷତା ଓ ସହନଶୀଳତା ଯୋଗୁଁ ସବୁ ଜିନିଷରୁ ଆଜି ଆପଣମାନେ ମୁକ୍ତି ପାଇପାରିବେ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଭଲ କର୍ମ କରିବା ଫଳରେ ଆପଣଙ୍କୁ ଉଚ୍ଚ ଅଫିସରଙ୍କ ତରଫରୁ ପ୍ରଶଂସା ମିଳିବାର ଯୋଗ ରହିଅଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଏବଂ ଶୁକ୍ରଙ୍କର ସ୍ଥାନ ଠିକ୍ ରହିଥିବା କାରଣରୁ ଆପଣଙ୍କ ଉପରକୁ ଆସୁଥିବା ଘାତ ଓ ପ୍ରତିଘାତ ଆପେ ଆପେ ସବୁ ଟଳିଯିବ ଆଜି ଆପଣମାନେ ଭଗବାନ ସୂର୍ଯ୍ୟଦେବଙ୍କୁ ମହୁମିଶ୍ରିତ ଜଳ ଅର୍ପଣ କରି ଆପଣମାନଙ୍କର ଆଜିର ଦିନଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଯଦି ଆପଣମାନଙ୍କର କୌଣସି ସେମିନାର ରହିଅଛି ତେବେ ବହୁତ ଭଲରେ ଚେଷ୍ଟା କଲେ ସେଥିରେ ଆପଣ ସୁଫଳ ପାଇପାରିବେ କିନ୍ତୁ କଠିନ ପରିଶ୍ରମ କରିବା ଫଳରେ ଯାଇ ଆପଣଙ୍କୁ ସେହି ସଫଳତା ହାସଲ କରିପାରିବେ ଧର ସମ୍ବନ୍ଧୀୟ କୌଣସି ସମସ୍ୟା ଆସିପାରେ ତେଣୁ ଆଜି ଆପଣମାନେ ଟଙ୍କା ଖର୍ଚ୍ଚ କରିବା ସମୟରେ ଟିକିଏ ଜଗି ରଖିକରି ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ ଆଜି ଆପଣମାନଙ୍କର ମନ ଧାର୍ମିକ ସ୍ୱଭାବର ରହିବ ତେଣୁ ଆପଣମାନେ ଧାର୍ମିକ ସ୍ଥାନରେ କିଛିଟା ଅର୍ଥ ଆଦି ଦାନ କରନ୍ତୁ ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ଆପଣମାନଙ୍କର ମାନସମ୍ମାନ ବଢ଼ିବ ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ ଦେଖିବେ ଲୋକମାନେ ଆପଣଙ୍କ ଉପରେ ବହୁତ ଖୁସି ରହିବେ ଏବଂ ଆପଣଙ୍କୁ ବହୁତ ମାନସମ୍ମାନ ମଧ୍ୟ ମିଳିବ ବିବାହିତ ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଆନନ୍ଦଦାୟକ ରହିବ ଜୀବନସାଥୀଙ୍କ ସହିତ ଆଜି କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ମନ ଆପଣମାନଙ୍କର ପ୍ରଫୁଲ୍ଲିତ ରହିବ ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କର ସପକ୍ଷରେ ରହିବ ଯେତେବି ଆର୍ଥିକ ସମସ୍ୟା ଥିଲେ ମଧ୍ୟ ଆଜି ଆପଣମାନେ ଘରକୁ କିଛି ନୂତନ ଏବଂ ମୂଲ୍ୟବାନ ଜିନିଷପତ୍ର ଆଣିପାରନ୍ତି ମହିଳାମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲରେ କଟିବ ଏବଂ ଘର କାମରେ ବ୍ୟସ୍ତ ରହିଲେ ମଧ୍ୟ ନିଜର କିଛିଟା ସମୟ ବାହାର କରି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଦେଖିବେ ମନକୁ ଶାନ୍ତି ମିଳିବା ସହିତ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସୁନିଶ୍ଚିତ ରହିବ ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିକ୍ଷା ଆରମ୍ଭ କରିପାରନ୍ତି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନେଇ ଆରମ୍ଭ କରନ୍ତୁ ସଫଳତା ନିଶ୍ଚୟ ମିଳିବ ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେହି କାର୍ଯ୍ୟ ଖୁବ ସହଜ ଉପାୟରେ କରିପାରିବେ ଆଜି ଆପଣମାନଙ୍କର ସ୍ୱାସ୍ଥ୍ୟରେ କିଛିଟା ବାଧା ଆସିପାରେ ଏବଂ ସ୍ୱାସ୍ଥ୍ୟ ଉପରେ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ ତେଣୁ ଆଜି ଆପଣମାନେ ନିଜର ଏବଂ ନିଜ ପରିବାରର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ କାହା ଉପରେ ଅଧିକ ବିଶ୍ୱାସ ରଖନ୍ତୁ ନାହିଁ କାରଣ ଆଜି ସେଥିରେ ଆପଣମାନଙ୍କର ବିଶ୍ୱାସ ଭାଙ୍ଗିଯିବ ଏବଂ ଆପଣମାନଙ୍କର ମନ ମଧ୍ୟ ଖରାପ ରହିବ ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଆଜି ଆପଣମାନେ ନିଜର ରାଗ ଉପରେ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କୁ ଆଜି ଅପମାନ ମଧ୍ୟ ମିଳିପାରେ ଆଜି ହଠାତ୍ ଧନପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଅଛି ମହିଳାମାନେ ଆଜି ଟିକିଏ ଜଗି ରଖିକରି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ ନଚେତ୍ ବାଦ ବିବାଦ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ ମହିଳାମାନେ ଆଜି ଗୁରୁଜନମାନଙ୍କ ଠାରୁ ପ୍ରଶଂସା ଏବଂ ଆଶୀର୍ବାଦ ଲାଭ କରିପାରନ୍ତି ବୈବାହିକ ଲୋକମାନଙ୍କର ଜୀବନରେ କିଛିଟା ଛୋଟମୋଟ ବିବାଦ କାରଣରୁ ଜୀବନସାଥୀଙ୍କ ସହ ମାନ ମନାନ୍ତର ହେବାର ସମ୍ଭାବନା ରହିଛି ତେଣୁ କୌଣସି କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ ଆଜି ଆପଣମାନେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦେଇ ଆପଣମାନଙ୍କର ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ଏବେ ଆସନ୍ତୁ ଜାଣି ରଖିବା କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଅଫିସରେ ବା କର୍ମକ୍ଷେତ୍ରରେ କୌଣସି ଏକ କାମରେ ବହୁତ ବାଧା ଆସିବା ସହିତ ବହୁତ କଷ୍ଟ ଅନୁଭବ କରିପାରନ୍ତି ଗୁରୁଜନମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବା ହେତୁ ମାନ ସମ୍ମାନ ବଢ଼ିବା ସହିତ ଯଦି ନିଜର କିଛି ବ୍ୟବସାୟ ରହିଅଛି ତେବେ ସେଥିରେ ମଧ୍ୟ ଉନ୍ନତି ହେବ ଆପଣମାନଙ୍କର ଏବେ ବହୁତ ଦିନ ପରେ ଭଲ ସମୟ ଆସିବା ପାଇଁ ଯାଉଅଛି ତେଣୁ ଆପଣମାନଙ୍କର ଦିନଟି ବହୁତ ଭଲରେ କଟିବ କିନ୍ତୁ ଆପଣ ଯଦି କାହାର କ୍ଷତି କରିବା ପାଇଁ ଚାହିଁବେ ତେବେ ଆପଣ କରିଥିବା ବା ଭାବିଥିବା ଉପାୟରେ ଆପଣ ହିଁ ଫସିଯାଇପାରନ୍ତି ଏବଂ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ସହିବା ପାଇଁ ପଡ଼ିପାରେ ତେଣୁ ଆଜି ଆପଣମାନେ କାହାର କୌଣସି ଅସୁବିଧା ଚିନ୍ତା କରନ୍ତୁ ନାହିଁ ଆଜି ଆପଣ ବହୁତ ଖୁସିରେ ରହିବେ ଓ ଘରେ କୌଣସି ଏକ ଖୁସି ଖବର ପାଇପାରନ୍ତି ଯାହାଫଳରେ ଘର ଓ ପରିବାର ମଧ୍ୟରେ ଖୁସିର ବାତାବରଣ ଲାଗି ରହିବ ସନ୍ତାନମାନଙ୍କ ତରଫରୁ କିଛିଟା ଶୁଭ ସମ୍ବାଦ ମିଳିପାରେ ଆଜି ଆପଣ ବାହାରକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି ଆପଣମାନେ ଭାବିଥିବା ପ୍ରତ୍ୟେକଟି କାର୍ଯ୍ୟ ଆଜି ସମୟ ପୂର୍ବରୁ ଶେଷ କରିପାରିବେ ମହିଳାମାନେ ଆଜି ଜୀବନସାଥୀଙ୍କ ସହିତ ବହୁତ ଆନନ୍ଦ ଉଲ୍ଲାସରେ ସମୟ କାଟିବେ আজি আপোনালোকৰ খৰ্চৰ পৰিমাণ অধিকা হোৱা কাৰণ আপোনালৈ হেলে বহুত শীঘ্ৰ দূৰ হৈ যাব আজি আপোনাৰ ভগৱান শিৱ হলদী মিশ্ৰিত জল অৰ্পণ কৰি আজিৰ দিনচৰ্যা আৰম্ভ কৰোঁ দেখিব আজিৰ দিনটি আপোনাৰ বিশেষ ৰূপৰে ভাল কটিব এব আচিখিবা মীনৰাশি ব্যক্তিশেষ আজিৰ দিনটি কিপৰি ৰ ଆଜି କୌଣସି କାମ ପାଇଁ ଭାବିବେ କିନ୍ତୁ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ ବ୍ୟବସାୟରେ ଉତ୍ଥାନ ଓ ପତନ ଲାଗି ରହିବ ସେଥିରେ ଟିକେ ବି ସନ୍ଦେହ ନାହିଁ କିନ୍ତୁ ଆପଣମାନେ ପରିଶ୍ରମ ଜାରି ରଖନ୍ତୁ ଆଜି କିଛି ନୂଆ ଜିନିଷ ମଧ୍ୟ ଆରମ୍ଭ କରିପାରନ୍ତି କୌଣସି ଏକ ବାହାର କମ୍ପାନୀରୁ ଭଲ ଲାଭ ମିଳିବ ଏବଂ ଯଦି ଆପଣମାନେ ବାହାର କମ୍ପାନୀରେ ଟଙ୍କା ବିନିଯୋଗ କରିଛନ୍ତି ତେବେ ବିନିଯୋଗ କରିଥିବା ଟଙ୍କା ଦୁଇ ଗୁଣ କରି ଫେରି ପାଇବେ ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବ କୌଣସି କାର୍ଯ୍ୟରେ ଅସୁବିଧା ବା ସମସ୍ୟା ଆଜି ଦେଖାଦେବ ନାହିଁ କେହି ଜଣେ ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି ଯାହାଦ୍ୱାରା ଆଜି ଆପଣମାନଙ୍କର ମନ ନିଶ୍ଚିନ୍ତ ରୂପରେ ପ୍ରଫୁଲ୍ଲିତ ରହିବ ପିଲାମାନଙ୍କ ସାଙ୍ଗରେ ଆଜିର ଦିନଟି ବହୁତ ଆନନ୍ଦ ଏବଂ ଉଲ୍ଲାସରେ ଅତିବାହିତ କରିପାରନ୍ତି ପୁରୁଣା ସାଙ୍ଗମାନଙ୍କ ସହିତ ଆଜି ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ ତେଣୁ କିଛିଟା ଛୋଟମୋଟ ଆର୍ଥିକ ସମସ୍ୟାମାନ ଦେଖାଦେଇପାରେ ଘରକୁ ନୂଆ ଜିନିଷପତ୍ର ଆଜି ଆପଣମାନେ ଆଣିପାରନ୍ତି ଯାହାଫଳରେ ଘରର ସଦସ୍ୟମାନେ ଆଜି ଆପଣଙ୍କ ଉପରେ ବହୁତ ଖୁସି ରହିବେ ଆଜି ନିଆଯାଇଥିବା କୌଣସି ଗୋଟିଏ ନିଷ୍ପତ୍ତି ଭୁଲ ହେବାର ସମ୍ଭାବନା ରହିଅଛି ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ବହୁତ ଭଲ ଭାବରେ ଭାବିଚିନ୍ତି କରି ନିଅନ୍ତୁ ଆଜି ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆପଣମାନଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ ତେବେ ବନ୍ଧୁ କ'ଣ ଏହା ଥିଲା ଆଜି ଦିନର ବାରଗୋଟି ରାଶିମାନଙ୍କର ଆଜିର ରାଶିଫଳ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ଭାବରେ ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ धन्यवाद